ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି ନିଜ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଯେଉଁଟା ଅଫିସରମାନେ ଯେଉଁଟା ଚିଟ୍ ଦେଇଦେଲେ ସେ ଚିଟ୍ ପଢ଼ି ଦେଉଛନ୍ତି। ବରଗଡ଼ବାସୀଙ୍କୁ ପ୍ରତାରଣ ବାରମ୍ବାର କରତେ କରତେ ଆସୁଛନ୍ତି। ଆଉ ଆମର ବି କାହାରି ଭରସା ନାହିଁ ମୁଖ୍ୟମନ୍ତ୍ରୀଙ୍କର କଥାରେ। ଆଗାମୀ ଦିନେ ଯଦି କ୍ୟାନ୍ସର ହସ୍ପିଟାଲ ନ ହେବ ଏବଂ ସେ ହସ୍ପିଟାଲ ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟକ୍ରମ ନ କରିବ ଏବଂ ସିଟି ହସ୍ପିଟାଲ ଯଦି ଠିକ୍ସେ କାମ ନ କରିବ ପୁଣି ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ ଏଠି କରିବ। କୋଭିଡ଼ କଟକଣା ପାଇଁ ଏବେ ସାମୟିକ ଭାବେ ବନ୍ଦ ରଖିଛୁ ଆମେ। କୋଭିଡ଼ କଟକଣା ଉଠିଗଲା ପରେ ଆମେ ପୁଣି ଆନ୍ଦୋଳନ କରିବୁ।